ଆଜି ଶୁଣିବା ପ୍ରଖ୍ୟାତ କଥାକାର ମନୋଜ ଦାସଙ୍କର ପରିବେଷିତ ଏକ ଗଳ୍ପ, ଯାହାକି ଜାତକ ଗଳ୍ପ। ଗଳ୍ପର ଶୀର୍ଷକ ବିଚିତ୍ର ବିଜୟ। ପ୍ରାୟ 3000 ବର୍ଷ ତଳର କଥା। ବାରଣାସୀ ନଗରୀର ଅଦୂରରେ ଥାଏ ଗୋଟିଏ ଅରଣ୍ୟ। ସେ ଅରଣ୍ୟ ପାଖରେ ରହୁଥାନ୍ତି କେତେଜଣ କାଠୁରିଆ। ସେମାନେ କାଠ କାଟି ସେଥିରେ ନାନାଦି ଦ୍ରବ୍ୟ ପ୍ରସ୍ତୁତ କରି ବିକ୍ରି କରୁଥାନ୍ତି। ତାହା ହିଁ ଥିଲା ସେମାନଙ୍କର ଜୀବିକା। ଦିନେ ଗୋଟିଏ ସୁନ୍ଦର ହାତୀ ଆସି ସେମାନଙ୍କ ଆଗରେ ଶୋଇପଡ଼ି ନିଜର ଗୋଟାଏ ପାଦ ଦେଖାଇଲା। ସେଥିରେ କଣ୍ଟାଟିଏ ଗଳିଯାଇଥାଏ। କାଠୁରିଆମାନେ କଣ୍ଟା ବାହାର କରିଦେଇ କ୍ଷତ ସ୍ଥାନରେ ଔଷଧ ଲଗାଇଦେଲେ ଏବଂ ହାତୀକୁ ଖାଦ୍ୟ ଓ ପିଇବା ସକାଶେ ପାଣି ଯୋଗାଇଦେଲେ। ସପ୍ତାହେ ଭିତରେ ହାତୀ ପୁରା ସୁସ୍ଥ ହୋଇଗଲା। କିନ୍ତୁ ସେ ପ୍ରତିଦିନ ସେହି କାଠୁରିଆମାନଙ୍କ ପାଖକୁ ଆସୁଥାଏ। ବଡ଼ ବଡ଼ ଗଛ ଉତ୍ପାଟନ କରି ସେମାନଙ୍କ ପାଖକୁ ନେଇ ଆସୁଥାଏ। ହାତୀକୁ ସେମାନେ ଅତ୍ୟନ୍ତ ଶ୍ରଦ୍ଧା କରୁଥାନ୍ତି। ଥରେ କିଛିଦିନ ପାଇଁ ହାତୀର ଦେଖା ମିଳିଲା ନାହିଁ। ତାପରେ ସେ ଆସି ପହଞ୍ଚିଲା ଏହା ଭିତରେ ସେ ଜନ୍ମ ଦେଇଥିବା ଶାବକକୁ ଧରି। ସେ ଶିଶୁ ହାତୀ ଦେଖିବାକୁ ଅତ୍ୟନ୍ତ ସୁନ୍ଦର, ଅପୂର୍ବ ଉଜ୍ଜ୍ୱଳ ତା ଦେହର ବର୍ଣ୍ଣ। କାଠୁରିଆମାନଙ୍କର ଆନନ୍ଦର ସୀମା ରହିଲା ନାହିଁ। ସେମାନେ ସେ ଧଳା ହାତୀକୁ ନିଜର ସନ୍ତାନ ଭଳି ସ୍ନେହ କଲେ। ଧଳା ହାତୀ ମଧ୍ୟ ସେମାନଙ୍କର ସେବା କରୁଥାଏ, ସେମାନଙ୍କୁ ଛାଡ଼ି କୁଆଡ଼େ ଯାଉନଥାଏ। ଦିନେ ମା ହାତୀ ତାର ସନ୍ତାନକୁ ଛାଡ଼ି ଚାଲିଗଲା। ମରିବା ବେଳ ହେଲେ ବନସ୍ତର ହାତୀମାନେ ଏକ ନିର୍ଜନ ସ୍ଥାନକୁ ଯାଇ ଶୋଇ ରହି ଶେଷ ମୁହୂର୍ତ୍ତକୁ ଅପେକ୍ଷା କରନ୍ତି ବୋଲି ବିଶ୍ୱାସ। ହାତୀର ବିଦାୟ ନେବା ଭଙ୍ଗୀରୁ ଅଭିଜ୍ଞ କାଠୁରିଆମାନେ ସେ କଥା ବୁଝିପାରିଲେ। ଦିନ ବିତିଗଲା। ଧଳା ହାତୀର ଖ୍ୟାତି ରାଜ୍ୟଯାକ ବ୍ୟାପି ଯାଇଥାଏ। ଦିନେ ବାରଣାସୀର ରାଜା ଆସି ସେଠାରେ ପହଞ୍ଚିଲେ। କାଠୁରିଆମାନେ ତାଙ୍କୁ ସମ୍ମାନ ଦେଖାଇ ତାଙ୍କ ଆଗମନର କାରଣ ପଚାରନ୍ତେ ସେ କହିଲେ କି ସେମାନଙ୍କଠାରୁ ଏକ ଭିକ୍ଷା ପାଇବା ଆଶାରେ ସେ ଆସିଛନ୍ତି। ମହାରାଜ, ଏ ବନସ୍ଥ ଏ ରାଜ୍ୟ ସବୁ ଆପଣଙ୍କର, ଆମେ ଆପଣଙ୍କୁ କ'ଣ ଦେଇପାରିବୁ? ପଚାରିଲେ କାଠୁରିଆମାନେ। ମୋତେ ତୁମର ଏ ହାତୀଟିକୁ ଦିଅ, ରାଜା କହିଲେ। ମହାରାଜ, ଆପଣ ଯେତେବେଳେ ଏ ହାତୀକୁ ପସନ୍ଦ କରିଛନ୍ତି ଆମେ ନିଶ୍ଚିତ ଯେ ସେ ଆପଣଙ୍କ ପାଖରେ ବହୁତ ସୁଖରେ ରହିବ, ଆପଣ ନେଇଯାଆନ୍ତୁ, କହିଲେ କାଠୁରିଆମାନେ। କିନ୍ତୁ ରାଜାଙ୍କ ଦେହରକ୍ଷୀମାନେ ହାତୀକୁ ଯେତେ ଟାଣିଲେ ବା ଠେଲିଲେ ସେ ଟିକେ ବି ଟଳିଲା ନାହିଁ। ମହାରାଜ, ହାତୀ ଚାହେଁ ତାର ଅଭିଭାବକମାନେ ଆନନ୍ଦରେ ତାକୁ ଅର୍ପଣ କରନ୍ତୁ, ତେଣୁ ଆପଣ ସେମାନଙ୍କୁ କିଛି କ୍ଷତିପୂରଣ ଦିଅନ୍ତୁ, ମହାମନ୍ତ୍ରୀ କହିଲେ। ରାଜା କାଳ ବିଳମ୍ବ ନ କରି କଟୁଆଳ ପଠାଇ ତାଙ୍କ କୋଷାଗାରରୁ ଥଳିଏ ସ୍ୱର୍ଣ୍ଣମୁଦ୍ରା ଅଣାଇଲେ ଏବଂ ପ୍ରତି କାଠୁରିଆକୁ କିଛି କିଛି ଦେଲେ। ହାତୀ ତାପରେ ପ୍ରତି କାଠୁରିଆକୁ ତା ଶୁଣ୍ଢ ଯୋଗେ ଥରେ ଥରେ ଛୁଇଁ ଦେଇ ରାଜାଙ୍କୁ ଅନୁସରଣ କଲା। ନଗର ଭିତରେ ହେଲା ତା ପାଇଁ ସ୍ଥାନ। ରାଜା ହାତୀର ପ୍ରଗାଢ଼ ଯତ୍ନ ନେଲେ, ତା ପାଇଁ ସ୍ୱତନ୍ତ୍ର ପରିଚାରକ ନିଯୁକ୍ତ ହେଲେ। ସପ୍ତାହରେ ଥରେ ତାକୁ ସଜ୍ଜିତ କରି ତା ଉପରେ ବସି ରାଜା ଶିବ ମନ୍ଦିରକୁ ଯାଆନ୍ତି। ସେତେବେଳେ ସେ ଦୃଶ୍ୟ ଦେଖିବା ନିମନ୍ତେ ରାଜପଥରେ ଲୋକେ ଧାଡ଼ି ବାନ୍ଧି ଠିଆ ହୋଇ ରୁହନ୍ତି। ଥରେ ଥରେ ରାଜା ଏକୁଟିଆ ହାତୀ ସହ କଥା ହେଉଥିବାର ଦେଖାଯାଏ। ସତେ ଯେପରି ହାତୀ ସବୁ ବୁଝୁଛି। କେତେ ବର୍ଷ ବିତିଗଲା। ହଠାତ୍ ଦିନେ ଆକସ୍ମିକ ଭାବରେ ରାଜାଙ୍କର ପରଲୋକ ହୋଇଗଲା। ନରରେ ଶୋକର ଲହରୀ ଖେଳିଗଲା। ହାତୀକୁ କେହି କିଛି ନ କହିଲେ ବି ସେ ଅଶ୍ରୁପାତ କରିବାର ଲାଗିଲା। ରାଣୀଙ୍କ ନିର୍ଦ୍ଦେଶରେ ହାତୀର ସେବାରେ କେହି କିଛି ତ୍ରୁଟି କଲେ ନାହିଁ। ଦିନେ କୋଶଳର ରାଜା ତାଙ୍କ ସୈନ୍ୟବାହିନୀ ଧରି ବାରଣାସୀ ଉପକଣ୍ଠରେ ପହଞ୍ଚିଲେ। ସେ ଜାଣିନେଲେ ଯେ ନଗରୀରେ ରାଜା ଆଉ ନାହାନ୍ତି, ତେଣୁ ସେ ସହଜରେ ତାହା ଦଖଲ କରିନେବେ। ସେତେବେଳେ ରାଣୀ ଅନ୍ତଃସତ୍ତ୍ୱା ଥିଲେ। ତାଙ୍କୁ ପରିଚର୍ଯ୍ୟା କରୁଥିବା ସେବିକା ଓ ତାଙ୍କ ନିଜର ଧାଇ ଜାଣିଥିଲେ ଯେ ଦିନ କେତୋଟିରେ ତାଙ୍କର ସନ୍ତାନ ଜନ୍ମ ଦେବେ। କୋଶଳର ରାଜା ପରାକ୍ରମୀ, ତାଙ୍କ ସୈନ୍ୟଦଳ ବିଶାଳ, ସେଭଳି ଶତ୍ରୁ ସହ ଯୁଦ୍ଧ କରି ଜିତିବା ସହଜ ନୁହେଁ। ମହାମନ୍ତ୍ରୀ ପ୍ରସାଦର ଛାତ ଉପରକୁ ଉଠିଯାଇ କୋଶଳ ରାଜାଙ୍କ ଉଦ୍ଦେଶ୍ୟରେ ପାଟି କରି କହିଲେ, ହେ ଆଗନ୍ତୁକ ରାଜା, ଆପଣଙ୍କୁ ଆମେ ସତ କହୁଛୁ। ଦିନ କେତୋଟି ଭିତରେ ଆମର ରାଣୀ ହେବେ ମା। ଯଦି ସେ କନ୍ୟା ଜନ୍ମ ଦେବେ ତେବେ ସେ ତାକୁ ଧରି ନିଜର ପିତ୍ରାଳୟକୁ ଚାଲିଯିବେ। ବିନା ଯୁଦ୍ଧରେ ବାରଣାସୀ ଆପଣଙ୍କର ହେବ। କିନ୍ତୁ ଯଦି ସେ ପୁତ୍ର ସନ୍ତାନର ଜନନୀ ହେବେ ତେବେ ଆମେ ଶେଷ ରକ୍ତବିନ୍ଦୁ ଦେଇ ତାଙ୍କ ରାଜ୍ୟ ରକ୍ଷା କରିବାକୁ ଲଢ଼େଇ କରିବୁ। କ'ଣ ଆପଣଙ୍କର ସିଦ୍ଧାନ୍ତ? କୋଶଳ ରାଜାଙ୍କୁ ପ୍ରସ୍ତାବଟି ଭଲ ଲାଗିଲା। ବିନା ସୈନ୍ୟକ୍ଷୟରେ ନଗରୀ ମିଳିଯିବାର ସମ୍ଭାବନାକୁ ତାଙ୍କର ମନ୍ତ୍ରୀମାନେ ମଧ୍ୟ ସ୍ୱାଗତ କଲେ। ସେ ଅପେକ୍ଷା କରିବାକୁ ପ୍ରସ୍ତୁତ ବୋଲି ଜଣାଇଲେ। ନଗରୀ ବାହାରେ ଶତ୍ରୁ ରାଜାଙ୍କ ଶିବିର।
ସେ ଉତ୍କଣ୍ଠା ଭାବରେ ଅପେକ୍ଷା କରିଥାନ୍ତି। ଦଶ ଦିନ ତାରୁ ରାଣୀ ଜନ୍ମ ଦେଲେ ଏକ ପୁତ୍ର ସନ୍ତାନ। ବାରଣାସୀର ମହାମନ୍ତ୍ରୀ ରାଣୀଙ୍କ ସହ ପରାମର୍ଶ କରି ସେନାପତିଙ୍କୁ ନଗରୀ ରକ୍ଷା ନିମନ୍ତେ ଯୁଦ୍ଧ କରିବାକୁ ନିର୍ଦ୍ଦେଶ ଦେଲେ। କୋଶଳ ଶିବିରକୁ ସେହି ଅନୁସାରେ ସମ୍ବାଦ ଦିଆଗଲା। ଘମାଘୋଟ ଯୁଦ୍ଧ ଲାଗିଲା। ବାରଣାସୀର ସୈନ୍ୟବାହିନୀ ପ୍ରବଳ ପରାକ୍ରମ ସହକାରେ ନଗରୀ ପାଇଁ ରକ୍ଷା ପାଇଁ ଲଢ଼ିଲେ, କିନ୍ତୁ କୋଶଳର ସୈନ୍ୟବଳ ପ୍ରଚଣ୍ଡ। କ୍ରମେ ଜଣାଗଲା ନଗରୀର ପତନକୁ ଆଉ ରୋକି ହେବ ନାହିଁ। ଯେକୌଣସି ମୁହୂର୍ତ୍ତରେ ଦୁର୍ଗର ପ୍ରାଚୀର ଧୂଳିସାତ କରି ପଶି ଆସିବ ଶତ୍ରୁପକ୍ଷ। ରାଣୀ ନିଜର ନବଜାତ ସନ୍ତାନକୁ କୋଳରେ ଧରି ଯାଇ ପହଞ୍ଚିଲେ ଧଳା ହାତୀ ପାଖରେ। ଅଶ୍ରୁପାତ କରି କହିଲେ, ତୁମେ ଥିଲ ମୋର ସ୍ୱାମୀଙ୍କର ବନ୍ଧୁ। ସେ ନିଜ ସୁଖ ଅପେକ୍ଷା ତୁମର ସୁଖକୁ ଅଧିକ ଧ୍ୟାନ ଦେଉଥିଲେ। ଶତ୍ରୁପକ୍ଷ ତୁମ ଭଳି କିଭଳି ଆଚରଣ କରିବ ଜାଣେ ନା। ମୋର ପ୍ରବଳ ଆକାଂକ୍ଷା ହେଲା ଥରେ ତୁମ ଆଗରେ ରାଜପୁତ୍ରଟିକୁ ଥୋଇବି। ତୁମେ ପାରିଲେ ଏହାକୁ ବଞ୍ଚାଅ। ହାତୀ ସ୍ଥିର ଭାବରେ ଶୁଣୁଥାଏ। ସେ ଥରେ ନିଜର ଶୁଣ୍ଢ ଯୋଗେ ଶିଶୁକୁ ଉଠାଇ ଆଣି ପୁଣି ରାଣୀଙ୍କ କୋଳରେ ଥୋଇଦେଲା। ତାପରେ ହଠାତ୍ ଗୋଟାଏ ଭୀଷଣ ରଡ଼ି ଛାଡ଼ି ଦୁର୍ଗର ଦ୍ୱାର ଅଭିମୁଖେ ଦୌଡ଼ିଲା। ରାଣୀଙ୍କ ଆଦେଶରେ ଦ୍ୱାର ଖୋଲି ଦିଆଗଲା। ହାତୀ ପ୍ରବଳ ବେଗରେ ଧାଇଁଲା କୋଶଳ ରାଜାଙ୍କ ଶିବିର ଆଡ଼େ। ସେତେବେଳକୁ କୋଶଳ ରାଜା ଧରିନେଲେଣି ଯେ ବାରଣାସୀ ତାଙ୍କର। ସେ ମନ୍ତ୍ରୀମାନଙ୍କୁ ବସାଇ ବାରଣାସୀର ମହାମନ୍ତ୍ରୀଙ୍କ ପାଖକୁ ତାଙ୍କ ପକ୍ଷର ଆତ୍ମସମର୍ପଣ ସକାଶେ ଚିଠି ପ୍ରେରଣ କରିବା ପାଇଁ ଚିଠି ଲେଖୁଥିଲେ। ଅଚାନକ ହାତୀ ଯାଇ ତାଙ୍କୁ ଶୁଣ୍ଢ ଯୋଗେ ଟେକି ନେଲା। କେହି କିଛି ବୁଝିବା ପୂର୍ବରୁ ରାଜାଙ୍କର ଜୀବନ ହେଲା ବିପନ୍ନ। ତାଙ୍କ ସୈନ୍ୟ ସାମନ୍ତ ହତବାକ ହୋଇ ବଲବଲ କରି ଅନାଇଥାନ୍ତି। ହାତୀକୁ ଆକ୍ରମଣ କଲେ ସେ ରାଜାଙ୍କୁ ଛେଚି ମାରିଦେବ, ସମସ୍ତେ ନିରୁପାୟ। ହାତୀ ଦୁର୍ଗ ଭିତରକୁ ଲେଉଟି ଆସି ବନ୍ଦୀ ରାଜାଙ୍କୁ ରାଣୀଙ୍କ କୋଳରେ ଥିବା ଶିଶୁ ରାଜପୁତ୍ରଙ୍କ ଆଗରେ ଥୋଇଦେଲା। ତତ୍କ୍ଷଣାତ୍ ପ୍ରାସାଦ ରକ୍ଷୀମାନେ ତାଙ୍କୁ ବନ୍ଦୀ କଲେ। ଶତ୍ରୁ ରାଜା ବନ୍ଦୀ ହେବା ମାତ୍ରେ ବାରଣାସୀର ସୈନ୍ୟବଳ ପ୍ରବଳ ଉତ୍ସାହରେ କୋଶଳ ସୈନ୍ୟବାହିନୀ ଉପରେ ଭୀଷଣ ଆକ୍ରମଣ କଲେ। ନିଜ ରାଜାଙ୍କ ଦୁରବସ୍ଥା ବୁଝି ହତବାକ କୋଶଳ ବାହିନୀ ଛତ୍ରଭଙ୍ଗ ଦେଲେ। ବନ୍ଦୀ କୋଶଳ ରାଜା ବାରଣାସୀର ରାଣୀ ଓ ମହାମନ୍ତ୍ରୀଙ୍କ ପାଖରେ କ୍ଷମା ଭିକ୍ଷା କଲେ। ଜୀବନରେ ଆଉ କେବେ ହେଲେ ଶତ୍ରୁତା କରିବେ ନାହିଁ ବୋଲି ଶପଥ ନେଲେ ଓ ମୁକ୍ତି ପାଇଲେ। ବିଚିତ୍ର ଭାବରେ ଶେଷ ହେଲା ବାରଣାସୀର ବିଜୟ। ଶିଶୁ ରାଜପୁତ୍ର ବଡ଼ ହୋଇ ସିଂହାସନ ଆରୋହଣ କରିବା ଯାଏ ଧଳା ହାତୀ ବଞ୍ଚିଥାଏ। ରାଜପୁତ୍ର ତାକୁ ଅତ୍ୟନ୍ତ ସମ୍ମାନ ଦେଖାଉଥାନ୍ତି। ଥରେ ଥରେ ହାତୀ ତାଙ୍କୁ ପିଠିରେ ବସାଇ ନଗର ବୁଲି ଆସିଥାଏ। ଅବଶେଷରେ ଦିନେ ଅଶ୍ରୁପାତ କରି ରାଜପୁତ୍ରଙ୍କୁ ଆଶୀର୍ବାଦ କରି ହାତୀ ବଣ ଆଡ଼େ ଅଗ୍ରସର ହେଲା। ସମସ୍ତେ ବୁଝିଲେ ତାର ଅନ୍ତିମ ସମୟ ଉପସ୍ଥିତ, ସେ ଆଉ ଫେରିଲା ନାହିଁ। ସେହି ରାଜପୁତ୍ର ଥିଲେ ବୋଧିସତ୍ତ୍ୱ, ଅର୍ଥାତ୍ କପିଳାବସ୍ତୁର ରାଜପୁତ୍ର ରୂପେ ଜନ୍ମଗ୍ରହଣ କରି ସେ ବୁଦ୍ଧଦେବ ହେବା ପୂର୍ବରୁ ଅନେକ ଥର ବିଭିନ୍ନ ଚରିତ୍ର ରୂପେ ଜନ୍ମଗ୍ରହଣ କରିଥିଲେ। ସେଇଥିରୁ ଗୋଟିଏ ଜନ୍ମରେ ସେ ବାରଣାସୀର ସେହି ରାଜପୁତ୍ର ତଥା ରାଜା ଥିଲେ। ଶ୍ରୋତା ବନ୍ଧୁ, ଏଇଠି ଶେଷ ହେଲା ବୌଦ୍ଧ ଜାତକର ଗଳ୍ପ, ଯାହାକି ପ୍ରଖ୍ୟାତ କଥାକାର ମନୋଜ ଦାସଙ୍କ ଦ୍ୱାରା ରଚିତ ବିଚିତ୍ର ବିଜୟ। ଗପଟି କେମିତି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚିତ ଜଣାଇବେ। ରହିଲୁ, ନମସ୍କାର।